ଦକ୍ଷିଣ ଓଡ଼ିଶାର କଳାକାର ବଡ଼ ରଙ୍ଗମଞ୍ଚରେ ପାଞ୍ଚ ବର୍ଷ ହେଲା ଝୁଲୁଛି ତାଲା। ନୂତନ କୋଠା କାର୍ଯ୍ୟକ୍ଷମ ହୋଇପାରୁନି। ଦକ୍ଷିଣ ଓଡ଼ିଶାର ରଙ୍ଗମଞ୍ଚ ନାମରେ ରାଜପ୍ରସାଦ ଭଳି ଅଟ୍ଟାଳିକାରେ ପାଞ୍ଚ ବର୍ଷ ହେଲା ପଡ଼ିଛି ତାଲା। 1960 ମସିହାରେ ବ୍ରହ୍ମପୁରରେ ଦକ୍ଷିଣ ଓଡ଼ିଶାର ବଡ଼ମଞ୍ଚ କବିସୂର୍ଯ୍ୟ ରଙ୍ଗମଞ୍ଚ ନାଁରେ ଗଢ଼ି ଉଠିଥିଲା ଏକ ରଙ୍ଗମଞ୍ଚ। ନାଟ ଚକ୍ରୀଠୁ ଆରମ୍ଭ କରି ଅନେକ ନାଟକ ସେଠାରେ ହୋଇଛି, ଆଉ କେତେ କଳାକାର ମଧ୍ୟ ଏହି ମଞ୍ଚରୁ ସୃଷ୍ଟି ହୋଇ ଜାତୀୟ ସ୍ତରରେ କାମ କରୁଛନ୍ତି। ହେଲେ 2013 ଫାଇଲିନ୍‌ରେ ରଙ୍ଗମଞ୍ଚ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଗଲା। ଫଳରେ 2014 କବିସୂର୍ଯ୍ୟ ରଙ୍ଗମଞ୍ଚକୁ ନୂଆ କୋଠା କରିବାକୁ ଯୋଜନା ହେଲା। 2 ବର୍ଷରେ କାମ ମଧ୍ୟ ଶେଷ ହେଲା, ହେଲେ ସେବେଠୁ ହୋଇପାରିନି କାର୍ଯ୍ୟକ୍ଷମ। କାରଣ ଯେଉଁ ସବୁ ଅତି ଆବଶ୍ୟକୀୟ ଜିନିଷ ରହିବା କଥା ସେସବୁ ନାହିଁ। ଶ୍ରେଣୀଗୃହ ଆଦୌ ନଥିବା ବେଳେ ମୁଖ୍ୟତଃ ପ୍ରୋସିନିୟମ, ସାଇଡ୍ ୱିଙ୍ଗ, ଝାଲର, ଡାଇଲଗ୍ ଜୋନ୍, ଆଲୋକ ଏବଂ ପାନୀୟ ଜଳର ବ୍ୟବସ୍ଥା ଆଦୌ କରାଯାଇ ନାହିଁ। ଏତେ ବଡ଼ ଶୀତତାପ ନିୟନ୍ତ୍ରିତ ହଲ୍ ଖାଲିରେ ପଡ଼ି ରହିଛି। ରଙ୍ଗମଞ୍ଚର ନକ୍ସା ହିସାବରେ ଆଦୌ କାମ ହୋଇନାହିଁ ବୋଲି କହିଛନ୍ତି କଳାକାର ତଥା ରଙ୍ଗମଞ୍ଚର ସଦସ୍ୟ। ଆମର ଏଇ ନୂତନ ଅନୁଷ୍ଠାନ ଯେତେବେଳେ ପ୍ରତିଷ୍ଠିତ ହେବାକୁ ଗଲା, ଆମେ ସେଇ ଅନୁସାରେ ଶ୍ରେଣୀଗୃହ ମଧ୍ୟ ଆବଶ୍ୟକ ଶ୍ରେଣୀଗୃହ କରିବା ପାଇଁ ମଧ୍ୟ ଆମେ ଦେଇଥିଲୁ ପ୍ଲାନ୍ରେ। ତାପରେ ଆମର ଷ୍ଟେଜ୍ଟା ଆମର ନାଟକ ପାଇଁ ଉପଯୋଗୀ ହେବା ଦରକାର। ତା ପାଇଁ ଯେମିତି ଷ୍ଟେଜ୍ ହେଲେ ଆମେ ଡ୍ରାମାଟିଆ କରିପାରିବୁ, ସେମିତିଆ ଷ୍ଟେଜ୍ ସେମାନେ କରିନାହାନ୍ତି। ସେମାନେ କ'ଣ କରୁଛନ୍ତି ନା, ସେମାନେ ସତେ ଯେମିତି ଗୋଟେ ମିଟିଂ ହେବ ଏଇ ଅନୁସାରେ ପ୍ଲାନ୍ ଅନୁସାରେ କରିଦେଲେ, ତାପରେ ପରେ ଆମେ କେତେ କହିଲୁ କିଏ ଶୁଣିବାକୁ ନାହିଁ। ସବୁ ଜିନିଷ ଅଛି, କିନ୍ତୁ ନାଟକଟିଏ କରିବା ପାଇଁ ହେଲେ ଆମକୁ ପ୍ରସିନିୟମ ଥିଏଟରରେ ସାଇଡ୍ ୱିଙ୍ଗସ୍ ଦରକାର। ଏ ସାଇଡ୍ ୱିଙ୍ଗସ୍ ଲଗାଇବା ପାଇଁ ଗୋଟେ ପୋଲ ଗୁଡ଼ାକ ଦରକାର, ବା ଷ୍ଟ୍ରସ୍ ଦରକାର, ପ୍ଲସ୍ ଉପର ଝାଲର ଦରକାର। ଏସବୁ ନିହାତି ଦରକାର ନାଟକଟେ କରିବା ପାଇଁ। ନାହିଁ ଯଦି ଆମେ ଅଧିକା ପଇସା ଯଦି 10,000 ଟଙ୍କା ଭଡ଼ା ଦେଇକରି ବାହାରୁ ଆଣି କରିବାକୁ ବାଧ୍ୟ ହେଉଛୁ, ବାହାର ଜାଗାରେ ଯେମିତି ସଂସ୍କୃତି ଭବନରେ ଅଛି, ଆମେ ବାଧ୍ୟ ହେଉଛୁ ବାହାରୁ ଏ ଆନୁଷଙ୍ଗିକ ମାନେ ନାଟକଟେ କରିବା ପାଇଁ ଯାହା ଜିନିଷ ଦରକାର ତାକୁ ଆମେ ମାନେ ସେଟା ବ୍ୟୟବହୁଳ ହେଉଛି ଆମ ପାଇଁ ନାଟକଟେ କରିବା ପାଇଁ। ଏସବୁ ଦେଖିଲେ ଲାଗୁଛି ସମ୍ପୂର୍ଣ୍ଣ କୋଠା ଏବେ ଭୂତ କୋଠି ପାଲଟି ଗଲାଣି। କବାଟରେ ଉଇ ଲାଗିବା ସହ ଉପର ସିଲିଂ ମଧ୍ୟ ନଷ୍ଟ ହେଲାଣି, କିନ୍ତୁ ନା ହୋଇପାରୁଛି ଆନୁଷଙ୍ଗିକ ବ୍ୟବସ୍ଥା, ନା ହେଉଛି କାର୍ଯ୍ୟକ୍ଷମ। ତେଣୁ ଆନୁଷଙ୍ଗିକ ବ୍ୟବସ୍ଥା କରି ତୁରନ୍ତ କୋଠା ହସ୍ତାନ୍ତର କରାଯାଉ, ନଚେତ୍ ସାରା ଦକ୍ଷିଣ ଓଡ଼ିଶାର କଳାକାରଙ୍କ କଳା ପ୍ରଦର୍ଶନରେ ବଡ଼ ବାଧା ସୃଷ୍ଟି ହେବ ବୋଲି କହିଛନ୍ତି କଳାକାର। ଏମିତିକି ଏନେଇ ସଂସ୍କୃତି ବିଭାଗ ଏବଂ ଜିଲ୍ଲା ପ୍ରଶାସନର ବାରମ୍ବାର ଦୃଷ୍ଟିକୁ ଅଣାଯାଇଛି। ଅନ୍ୟପଟେ ଆମେ କୋଠା ହସ୍ତାନ୍ତର ପାଇଁ ସମସ୍ତ ପ୍ରକ୍ରିୟା ସାରିଛୁ, ବାକି ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ପାଇଁ ଦାବି ହେଉଛି ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରି ପୂରଣ କରାଯିବ ବୋଲି କହିଛନ୍ତି ପୂର୍ତ୍ତ ବିଭାଗର ମୁଖ୍ୟ ନିର୍ବାହୀ ଯନ୍ତ୍ରୀ। ବହୁତ ହଇରାଣ ହେଉଛୁ ଆମେ, ଏଇଟା ନଥିବା ଯୋଗୁଁ ଆମେ ନା ଏପଟ ହେଇପାରୁଛୁ ନା ସେପଟ ହେଇପାରୁଛୁ। ଆମକୁ ବହୁତ କଳାକାର ବାହାର ଅନ୍ୟ ଅନୁଷ୍ଠାନ ମାନେ ବି ଆମକୁ ପଚାରୁଛନ୍ତି, ଆମେ ନିରୁତ୍ତର, ଆମେ କିଛି ଜବାବ ଦେଇପାରୁନୁ। ହଁ, ସରକାରକୁ ଅନୁରୋଧ କରୁଛୁ ବାରମ୍ବାର, କର୍ତ୍ତୃପକ୍ଷ ଆମର PWD ପୂର୍ତ୍ତ ବିଭାଗକୁ ଆମେ ଯାଇକି ଅନୁରୋଧ କରୁଛୁ। RDC ଚିଠି ଦିଆହେଇଛି, କଲେକ୍ଟରଙ୍କୁ ଚିଠି ଦିଆହେଇଛି, ସମସ୍ତଙ୍କୁ ଚିଠି ଦିଆହେଇଛି, ସେମାନେ କହୁଛନ୍ତି ହଁ ଆମେ ଯିବୁ ଦେଖିବୁ। ଦେଖନ୍ତୁ, ଏବେ ତ ଆମେ ଯାହା ବି ଏଗ୍ରିମେଣ୍ଟର ସ୍କୋପ୍ ହିସାବରେ କାମ ସରିଯାଇଛି, ଯେତିକି ଆଲଟମେଣ୍ଟ ଆସିଥିଲା ଏକ୍ସପେଣ୍ଡିଚର ହୋଇଯାଇଛି। ଫର୍ଦର ତାଙ୍କର ଯଦି କିଛି ରିକ୍ୱାୟାରମେଣ୍ଟ ଆସିବ ତାହେଲେ ଆମେ ତାକୁ ପୁଣି ଏଷ୍ଟିମେଟ୍ ବନେଇକି ପ୍ରପର ଅଥରିଟି ଘଟୁ ଆପ୍ରୁଭାଲ ନେବୁ, ଆପ୍ରୁଭାଲ ନେଇକି କାମ କରିକି ପୁଣି ଆମେ କମ୍ପ୍ଲିଟ୍ କରିକି ଦେବୁ ଇନ୍ ଟାଇମ୍। ତେବେ ଆଗକୁ କେବେ ହେବ ଆନୁଷଙ୍ଗିକ ବ୍ୟବସ୍ଥା ନା କୋମାକୁ ଚାଲିଯିବ ଏତେ ବଡ଼ କୋଠା, ତାହା ଏବେ ସନ୍ଦେହରେ, ଯାହାଫଳରେ ରଙ୍ଗମଞ୍ଚର ଭବିଷ୍ୟତକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।